ମାନଙ୍କ ପାଇଁ ବହୁତ ହି ପେନ୍ଫୁଲ୍ ଥିଲା ଯେ ତା ମାମା ଭଳିଆ କି ତା ମାମା ଯେମିତି ଷ୍ଟ୍ରଙ୍ଗ ତାର 7 ମାସର ଛୁଆ ଖୋଜୁଛି ତା ମାମାକୁ ଆଠ ଆଧାରେ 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 କରିଦେଲୁ ଆଧାରେ କରିଦେ ସିଏ ବହୁତ ଖୁସି ଆଉ କିଏ ଖୁସି ଯାଉଛି ଗାଁକୁ ତମ ମାଉସୀ ଆଉ ତଳକୁ ଅନେଇବନି ଇଆଡେ କେମିତି ଅଛନ୍ତି ଆଶା କରୁଛୁ ବହୁତ ଭଲ ଥିବା ବହୁତ ହି ଖୁସି ଓହୋ ବେବି ବେବି ମାମା ମାମା ଗୋଡ ହଁ ବହୁତ ହି ଆଜିର ଭିଡିଓଟା ବହୁତ ହି ପେନ୍ଫୁଲ ଭିଡିଓ କଣ୍ଟିନ୍ୟୁ କରନ୍ତୁ ଭିଡିଓକୁ ତାପରେ ଜାଣିପାରିବେ କଣ ଥିଲା ମୁଁ ମାନେ କୁଆଡେ ଯାଉଛି କଣ ସେଟା ଆପଣମାନଙ୍କ ସହିତ ସେୟାର କରିବି ତ ଭିଡିଓ କଣ୍ଟିନ୍ୟୁ କରନ୍ତୁ ତାପରେ ଜାଣିପାରିବେ ଆଉ ଭିଡିଓ ବହୁତ ହି ପେନ୍ଫୁଲ ବାଲା ତ ଚାଲନ୍ତୁ ଭିଡିଓ କଣ୍ଟିନ୍ୟୁ କରନ୍ତୁ ପାନି ପୁଡିବାକୁ ଭାଙ୍ଗି ଯାଇଛି ମାମା ମାମା ସାଙ୍ଗେ ଭିଡିଓ କଲ୍ କଥା ହବା ରମ କଲ୍ ଲଗଉଛି ଆଇ କୁଆଡେ ଯାଇଥିଲା ମାମା କୁଆଡେ ଯାଇଥିଲା ଲୋ ଆଇ ଆଇ କାଇଁ ଆଇଲୁ ମାମା କାଇଁ ଆଇଲୁ ଆଇ ବୋଉ କାଇଁ ହି କ'ଣ ଏମିତି ମୁଁ କରୁଛୁ ମୁଁ ଏମିତି କ'ଣ କରୁଛୁ
କଣ କରୁଛୁ? ତାର ଯଦି ମନେ ନାହିଁ ମୋ ସେ ମନେ ପଡ଼ିଯାଉଛି, ଯେତେବେଳେ କାନ୍ଦିଲା ମୁହଁ କରୁଛି ସେତେବେଳେ ବୋଧେ ଏମିତି ଅଜା ତୁ କାନ୍ଦିବୁ କାନ୍ଦିବୁ ତୁ ନାଇଁ ହଁ ବୋଉ ଗୋଟିଏ ଗେଲ କରିଦେ ବୋଉ ଗୋଟିଏ ଗେଲ କରିଦେ କାନ୍ଦ ନାହିଁ ବୋଉ ଗୋଟିଏ ଗେଲ କରିଦେ ବୋଉ ଗୋଟିଏ ଗେଲ କରିଦିଅ ଟିକି ଗେଲ କରିଦିଅ ଟିକି ପୁଣି ମୋ ନାଇଁ ହଚି ଦବ ମାମା ହଚି ଦବ ମାମା ଏ ମାମା ତୁ ପବନ ଖାଉଛୁ ବାହାରେ କଣ ହେଲାଲୁ ମାମାର କଣ ହେଇଥିଲୁ ମାମାର କଣ ହେଇଥିଲୁ ମାମାର ମୋ ମାମାର କଣ ହେଇଥିଲୁ ମାମା ଏ ମାମା ଏ ମାମା ଝୁଲୁ ଆତି ଝୁଲୁ ବାପାନି ଖାଇ ଫୁଲୁ ଝୁଲୁ ଆତି ତୁ ବି ତୋ ମାମା ଭଳିଆ ପୁରା ଷ୍ଟ୍ରଙ୍ଗ ନା ଷ୍ଟ୍ରଙ୍ଗ ଗାର୍ଲ ମୋର ମାମା ଭଳିଆ ନା ମାମା ଭଳିଆ ବହୁତ ଷ୍ଟ୍ରଙ୍ଗ କାହାକୁ ଦେଖେ ମାନେ ଜଣେଇବାକୁ ଦବନି ମତେ କେତେ କଷ୍ଟ ହଉଛି ତାକୁ ମନେ ମନେ ସେ ପୁରା ଅଲଗା ପ୍ରକାର ଫିଲ୍ କରୁଛି କିଛି ନାହିଁ ହସ ନାହିଁ କିଛି ନାହିଁ ବହୁତ କଷ୍ଟରେ ହସ ମୋ ମାମା ହସିଲେ ଲୋ ହସି ଦେଲେ ଟିକେ ତ ଫ୍ରେଣ୍ଡସ୍ ଆପଣମାନେ ତ ଦେଖିଲେ ମୁଁ ଆମେ ଘରକୁ ଆସିଛୁ ଘରକୁ ମୁଁ ଆଜି ଆସିଲି ଆଉ କ'ଣ ପାଇଁ ଆସିଲି କେଉଁ ସିଚୁଏସନ୍ରେ ଆସିଲି କେମିତି କ'ଣ ହେଲା ମାନେ କ'ଣ ଏମିତି ଅର୍ଜେଣ୍ଟ ପଡ଼ିଲା ଆସିଲି ସେଟା ତ ଆପଣମାନେ କିଛି କିଛି ଜାଣିପାରୁଥିବେ କିଛି କିଛି ଜାଣିପାରୁନଥିବେ କି ଆମେ ଯେମିତିକି ରିଙ୍କିକି ଛାଡ଼ିକି ଆସିଲୁ ଝିଅକୁ ନେଇକି ଆସିଛୁ ଆଉ ତା'ପରେ ମୁଁ ବି ଅଚାନକ ଆସିଲି କାରଣ ସିଚୁଏସନ୍ ସେମିତି କିଛି ହେଲା ଏତିକି କ୍ରିଟିକାଲ ହେଇଗଲା କି ରିଙ୍କିର ଅପରେସନ୍ ହେବାର ଥିଲା ମନ୍ଡେ ତ ମନ୍ଡେ ତାକୁ ସିଝାଇଥିଲା ତାପରେ ଠୁ ଡକ୍ଟର ମାନେ ତାର ସେ ଯେଉଁ ପୁରୁଣା ଟେଷ୍ଟ ରିପୋର୍ଟ ସବୁ ଅଲଟ୍ରାସାଉଣ୍ଡ ଆଉ ଥରେ ସବୁ ଦେଖିଲେ ତାପରେ ଡକ୍ଟର କହିଲେ କି ତାକୁ ଆଉ ଥରେ ଅଲଟ୍ରାସାଉଣ୍ଡ କରିବା ପାଇଁ କାରଣ ଡକ୍ଟର କହିଲେ କି ତାର ଯେଉଁ ପିତ୍ତକୋଷରେ ଷ୍ଟୋନ୍ ହେଇଛି ମୁଁ ଯେଉଁଟାକି ମାନେ ପୂର୍ବ ବ୍ଲଗରେ ମୁଁ ଗୋଟେ କହିଥିଲି କି ତାର ଟ୍ୟୁମର ସେଟା ଆକ୍ଚୁଆଲି ଭୁଲରେ ବାହାରି ଯାଇଛି ମୋ ପାଟିରୁ ଟ୍ୟୁମର ନୁହେଁ ଷ୍ଟୋନ୍ ହେଇଛି ତାର ଆଉ ସେ ଯେଉଁ ପିତ୍ତକୋଷରେ ଷ୍ଟୋନ୍ ହେଇଛି ତାର ସେଟା କ'ଣ ହେଇଛି ତା ପାଖ ଯେଉଁ ନଳୀ ଗୁଡ଼ା ଅଛି ଖାଦ୍ୟ ନଳୀ ମାନେ ଆମର ପାକସ୍ଥଳୀକୁ ଯିବାକୁ ଯେଉଁ ନଳୀ ଗୁଡ଼ା ସେଇ ନଳୀ ତାର ଫୁଲିଛି ମାନେ ଅଲଟ୍ରାସାଉଣ୍ଡ ରିପୋର୍ଟରେ ଡକ୍ଟର ଦେଖିଲେ କହିଲେ ସେଟା ଫୁଲିଛି ତ ଡକ୍ଟର କହୁଛନ୍ତି କି ମୁଁ ପୁରା ସିଓର କି ସେଥିରୁ ଷ୍ଟୋନ୍ ପାକସ୍ଥଳୀକୁ ଯାଇଛି ଯେଉଁଟାକି ମାନେ ବହୁତ ଡେଞ୍ଜର ଆଉ ଲାଇଫ୍ ରିସ୍କ ଅଛି ସେଥିରେ ତ ସେଟା ଡକ୍ଟର କହୁଛନ୍ତି କି ଆଉ ଥରେ ଅଲଟ୍ରାସାଉଣ୍ଡ କରିକି ଦେଖିବା ପାଇଁ ଯଦି ମାନେ ଷ୍ଟୋନ୍ କିଛି ଯାଇଥିବ ତାହେଲେ ଦୁଇଟା ଅପରେସନ୍ ଏବେ ତାର ହେବ ଯେଉଁଟାକି ପିତ୍ତକୋଷର ଅପରେସନ୍ ୱିଥ୍ ଷ୍ଟୋମାଚ ଅପରେସନ୍ ହେବ ତ ସେଇଟା କାଲି ସେମାନେ ଯିବେ ଅଲଟ୍ରାସାଉଣ୍ଡ ପାଇଁ ପୁଣି ଥରେ କଟକରେ ଏଇଟା ଆମର ଏଇଠି ଅନୁଗୁଳରେ ଅଲଟ୍ରାସାଉଣ୍ଡ କରାହେଇଥିଲା ତ ସେ ଆଉ ଗୋଟେ କଟକର ପଠେଇଲେ ଯେଉଁଟାକି ଏବେ ଜଣାପଡ଼ିଲା ତ ଦେଖାହଉ କ'ଣ ହେଉଛି ଭଗବାନ କରନ୍ତୁ କିଛି ସେମିତି ନ ହଉ ନର୍ମାଲି ହିଁ ରହୁ ସେତିକି ଖାଲି ଦେଖାହେଉଛି ଡାକୁଛୁ ତ ବୋଉର ବି ଏତେ ଦିନ ଛୁଟି ନାହିଁ ବୋଉ ଯେହେତୁ ମୋ ବୋଉ ଜଣେ ଏନ୍ଏମ୍ ତ ବୁଧବାର ପୁରା ତାର ରହୁଛି କମ୍ପଲସରି ମାନେ ଇମ୍ୟୁନାଇଜେସନ୍ ଯେଉଁଟାକି ଟୀକା ପିଲାମାନଙ୍କୁ ଦିଆଯାଏ ସେଟା ରହୁଛି ତାପରେ ତାର ବହୁତ ସାରା ମିଟିଂ ରହୁଛି
ବହୁତ ଟ୍ରେନିଂ ରହୁଛି ତ ସିଏ ବି ରହିପାରିବନି ଏତେ ଦିନ ଛୁଟି ନେଇକି, ପସିବୁଲ ବି ଟୋଟାଲ ନୁହେଁ, ତଥାପି ସେ ଏତିକି ଦିନ ରହିଲା, ଆଡ଼ଜଷ୍ଟ କଲା, ବହୁତ ସେଇଠୁ ବି ଟ୍ରେନିଂ ଯିବା ଆସିବା କଲା, ବଟ୍ ଏବେ ଆଉ ପସିବୁଲ ହେଲାନି। ତ ଝିଅକୁ ବି ରଖିବାର ଅଛି, ମୁଁ ଯେଉଁଟାକି ବେବି ବେବି କେମିତିଆ ଦୁଷ୍ଟ ହେଉଛି ଦେଖୁଥିବେ, ଝିଅକୁ ବେବିକି ମୁଁ ଏକା ରଖିପାରିବିନି। ରିଙ୍କି ଯିବା ସେ ଏତେ ଥର କଟକ ଯାଉଛି, ପୁଣି ଅପରେସନ୍ ହେବ ଡକ୍ଟର, ତାପରେ ଅଲଟ୍ରାସାଉଣ୍ଡ କାଲି, ମାନେ ଅଲଟ୍ରାସାଉଣ୍ଡ କରିବ, ରିପୋର୍ଟ ଆସିବ, ତାପରେ ଡକ୍ଟର ଦେଖି କେଉଁଦିନ ଅପରେସନ୍ ହେବ ଆଉ ଥରେ ଡେଟ୍ ଫିକ୍ସ କରିବେ। ତ ସେଇଟା ପସିବୁଲ ହେଉନଥିଲା, ତ ମୁଁ ଘରକୁ ଆସିଲି ଫାଇନାଲି, ଏଇଥିପାଇଁ କି ବୋଉ ଯେଉଁ 2 ଘଣ୍ଟା କି 4 ଘଣ୍ଟା ପାଇଁ ତାର ଯାଉଛି କାମରେ, ସେତିକି ଟାଇମ ବୋଉ ତାର ରୋଷେଇବାସ କରିକୁରା ଦେଇକି ଯାଇଥିଲେ, ମୁଁ 2 ଜଣ ଯାକ ଛୁଆକୁ ଏଠି ଆରାମସେ ମ୍ୟାନେଜ୍ କରିପାରି ରଖିପାରିବେ। ପୁଣି ବୋଉ ଆସିଲେ ସନ୍ଧ୍ୟାବେଳକୁ ବୋଉ ରଖିବ, ଏମିତି ମିଶିକି ହେଇଯିବ, କିନ୍ତୁ ସେଠି ମୁଁ ଏକା ରଖିବାର ପସିବୁଲ ହେଉନଥିଲା, ହେଲାନି। ତ ସେଥିପାଇଁ ମୁଁ ପଳେଇ ଆସିଲି ଏଠିକି ଘରକୁ। ଆଉ ଝିଅକୁ ତ ଦେଖୁଥିବେ ଆପଣମାନେ, ସେମାନେ କ'ଣ କହିଲେ, ପୁରା ତା ମାଆ ଭଳିଆ ହେଇଛି, ତା ମାମା ଭଳିଆ, କି ତା ମାମା ଯେମିତି ଷ୍ଟ୍ରଙ୍ଗ, ତାର ମାନେ ଏତେ ଷ୍ଟ୍ରଙ୍ଗ ପିଲା ମୁଁ ସତରେ ଲାଇଫରେ ଦେଖିନି। ମୁଁ ବି ତା ଜାଗାରେ ଥିଲେ ମୁଁ ଏତେ ଷ୍ଟ୍ରଙ୍ଗ ଟୋଟାଲ ହେଇପାରିନଥାନ୍ତି, ବହୁତ ହି ଷ୍ଟ୍ରଙ୍ଗ ସେ। ତା ମାନେ ଝିଅ ବି ଆମର ସେମିତି ବହୁତ ହି ଷ୍ଟ୍ରଙ୍ଗ, ମାନେ ସେ ଖୋଜୁଛି ତା ମାମାକୁ, 8 ମାସର ଛୁଆ, ତ 8 ମାସ ବି ହେଇନି ତାକୁ ନା, 7 ମାସରେ, 7 ମାସର ଛୁଆ, ଯେଉଁଟାକି ମାନେ ସେ ମାଆକୁ ଛାଡ଼ିକି କେତେ ଇଏରେ ରହୁଛି ଦେଖୁଛେ, ମାନେ ଖୋଜୁଛି, ବଟ୍ ସୋ କରୁନି କି ନାଇଁ ମୋର ମାମା ଦରକାର, କି କାନ୍ଦ ଯେମିତି କି ଗୋଟେ ଛୋଟ ଛୁଆ ବୁଝନ୍ତି, ସେ କେତେ ବଢ଼ିଆ ସେ ବୁଝୁଛି, ମାନେ କେହି ବି ବିଲିଭ୍ କରିବେନି ସେ ଛାଡ଼ିକି ରହିଛି ତା ମାମାକୁ, ଆଉ ଆମ ପାଖରେ ରହିଛି, ବଟ୍ ମାନେ କ'ଣ କହିଲେ, ମୁହଁ ପୁରା ଶୁଖେଇକି ରହୁଛି, ଗୁମସୁମ ରହୁଛି, ଆଗରୁ ଯେମିତି ପ୍ରତି ମାନେ ଟିକେ ଚାହିଁଦେଲେ ହସିଦିଏ, ଏବେ ନାହିଁ, ତାକୁ ହସେଇବାକୁ ପଡ଼ୁଛି, ହସେଇଲେ ଯାଇକି ସେ କିଛି ହସୁଛି, ରିଆକ୍ସନ୍ ମାନେ ତାର ରିଆକ୍ସନ୍ ରଖୁଛି କି। ତ କ'ଣ କରିବା, ଏମିତି ପଡ଼ିଛି। ତ ସମସ୍ତଙ୍କୁ ମାନେ ଯେଉଁମାନେ ମୋତେ ଭଲ ପାଉଛନ୍ତି, ମୋ ଫ୍ୟାମିଲିକୁ ଭଲ ପାଉଛନ୍ତି, ମୋ ଭିଡ଼ିଓ ଦେଖୁଛନ୍ତି, ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି ଭଗବାନଙ୍କ ପାଖରେ ଟିକେ ମୋ ଭଉଣୀ ପାଇଁ ପ୍ରାର୍ଥନା କରନ୍ତୁ, ଯେମିତିକି ଭଲ ହେଇଯାଉ ଶୀଘ୍ର, ଆଉ ସେମିତି କିଛି କ୍ରିଟିକାଲ କଣ୍ଡିସନ ତା ନ ହଉ, ମାନେ ଇଜିଲି, ହଁ ଠିକ୍ ଅଛି, ଆମେ ଜାଣିଛେ ପିତକୋଷରେ ଅଛି ତାର ଷ୍ଟୋନ୍, ସେଇଟା କେମିତି ନର୍ମାଲ ଆଉ କିଛି ନ ହେଇଥାଉ, ବହୁତ ହି ଭଲରେ ସେ ମାନେ ରିକୋଭରି କରିଯାଉ, ଆଉ ସେତିକି ଖାଲି ପ୍ରାର୍ଥନା କରନ୍ତୁ ଭଗବାନଙ୍କ ପାଖରେ। ଏତିକି ଆଜିର ଭିଡ଼ିଓ, ମାନେ ଆଜି ଭିଡ଼ିଓ ଛାଡ଼ନ୍ତୁ, ଆଜି ମାନେ ମୋ ପାଇଁ, ମୋ ବୋଉ ପାଇଁ, ଆମମାନଙ୍କ ପାଇଁ ବହୁତ ହି ପେନ୍ଫୁଲ ଥିଲା, ଯେତେବେଳେ ନା ରିଙ୍କି ଝିଅକୁ ଦେଲା ଫାର୍ଷ୍ଟ, କାଲି ରାତିରୁ ତାର କାନ୍ଦିବା ଷ୍ଟାର୍ଟ ହେଇଯାଇଥିଲା, ମାନେ ଯେମିତି ଜାଣିଲା କି ଏଇଭଳିଆ ଏଇଭଳିଆ କିଛି ସିଚୁଏସନ୍, କଟକରୁ ଆସିଲା, ଆସିକି ସେ କ'ଣ ହେଲା, ବୋଉକୁ ମାନେ ଝିଅକୁ ନେଇଗଲା ବାହାରକୁ, ନେଇକି ଯାଇକି ବସିକି ଧରିକି ତାକୁ ଗୋଟେ କାନ୍ଦିଲା, ତାପରେ ଆଜି ସକାଳୁ ଏମିତି ନେଇକି ବାହାରୁ ଝିଅକୁ ଧରିକି ଗୋଟେ କାନ୍ଦିଲା, ତାପରେ ଆମ ଆଗରେ ଟୋଟାଲ ସୋ କରିନି କାନ୍ଦିଛି ବୋଲି, ଓମ୍ ଦେଖିକି ଆସିକି କହିଲା, ଆଉ ଟୋଟାଲ ମାନେ ସେ ସୋ ହିଁ କରେନି, ଯେମିତି ଆମେ ପୁଅ ପିଲାମାନେ ଯେମିତି ଆମର ଷ୍ଟ୍ରଙ୍ଗ ବହୁତ ବଏଜ୍ ମାନେ, ସେ ସେଇଭଳିଆ ମାନେ କାହା ଆଗରେ କାନ୍ଦେନି, ସୋ କରେନି, ମୁଁ କାନ୍ଦୁଛି, ମୋତେ କଷ୍ଟ ହେଉଛି, ମୋତେ ପେନ୍ ହେଉଛି, ଏ ଜିନିଷଟା କରେନି। ତ ତାପରେ ସେଠୁ ଝିଅକୁ ପୁରା ଖୁସି କି ଖୁସି ବୋଉକୁ ଦେଇଥିଲା, ବଟ୍ ଚିହ୍ନ ସହିତ ଆଗୁଆ ପଳେଇଲା। ତାପରେ ବାଟରେ କ'ଣ ହେଲା, ସେ ହେଲମେଟ୍ ଭୁଲି ଯାଇଥିଲେ, ଗାଡ଼ି ରଖେଇଥିଲେ, ଆମେ ଯାଇକି ରଖେଇଦେଲୁ, ସେ ଟୋଟାଲ ଚାହିଁଲାନି, ହଠାତ୍ ମୁଁ ତାକୁ ଚାହିଁଦେଲା ବେଳକୁ ତା ଆଖି ପୁରା ଲାଲ ଲାଲ ହେଇଯାଇଛି, ଆଉ ଲୁହରେ ପୁରା ଛଳ ଛଳ ଆଖି, ମାନେ କେତେ କଷ୍ଟ ଛୁଆକୁ ଛାଡ଼ିକି ରହିବା, ସେଇଟା ଆପଣମାନେ ବି ସମସ୍ତେ ଫିଲ୍ କରୁଥିବେ, ସମସ୍ତେ ଜାଣିଥିବେ ଛୁଆକୁ ଛାଡ଼ିକି ରହିବା ବହୁତ ହି କଷ୍ଟ, ବହୁତ ହି ପେନ୍ଫୁଲ। ତ ଆଶା ଭିଡ଼ିଓ ବହୁତ ହି ପେନ୍ଫୁଲ ଥିଲା ଆଜି ଦିନଟା, ଆଉ ଛୁଆକୁ ତ ଦେଖିଲେ କହିବା କଥା ନାହିଁ, ମ୍ୟାନେଜ୍ କରିବା କେମିତି କ'ଣ ହେଇକି ଆମେ ପୁଣି ଖେଳିକି ରିକଭରି କରୁ, ଆଉ ଆଉ କିଛି କହିବିନି, ବାସ୍ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିଦେବି, ଆଉ ଭିଡ଼ିଓକୁ ଏଇଠି ଏଣ୍ଡ କରିଦେଉଛି। ତ ସମସ୍ତେ ପ୍ଲିଜ୍ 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 ମୋ ଭଉଣୀ ପାଇଁ ଟିକେ ପ୍ରେ କରନ୍ତୁ, ଆଉ ଏତିକି, ତ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି, ରହିଲି, ନମସ୍କାର, ଜୟ ଜଗନ୍ନାଥ,
देखा हाँ नेक्स्ट वीडियो रे मुझे सहित सेयार करी आग को मैंने मो भर ऑपरेशन है कि ना कौन सिचुएशन केमती कौन रहा मुझण सहित सियोर सेयार करी से जिन आपण मान सहित तो सब जिन सेयार कर सेयार करी तो ये रखीद सरी मुझे कौन कह जानी बस ये वीडियो को एंड कर रही।